बीएमसी रे जनरल इलेक्शन पर कौटी ना कौटी भित्तिहीन मनमुखी शासन चली आपण देखु थे जनरल इलेक्शन पर सरकार तो अनेक गुड़ी योजना आपड़ देखिले जो योजना कि कौटी देखा जाऊनि कौटी शुभुनि खाली महंगा छाड़दे योजना किसी ना कलर चेंज करा छाड़दे कि जाना ना रेजुलेसन आम काउनसिलिंग पास होनी को बाबदे को माध्यम बीएमसी कर्तृपक्ष की कमिशन किए जो देखते बाबदे आम नलेज ना बड़ दुर्भाग्यर विषय गत कलेक्टर जानते हैं कमिशनर दुई दुईट कमिशनर जानते गत सात आठ वर्ष जो पैसा को पेंडिंग कर रखते हैं बर्तमान को बोले को प्रेसर रे ना को कारण रु ताकू दिखाई आज पर्यटन आम अवगत दिहन आज आम आसवर मुख्य उद्देश्य है तेसठ लक्षर देलु ता सहित वार्डर किसी समस्या आम ब्रह्मपुर सहर समस्या जपरी देखु पूर्वतन विधायक सांसद जो पांठि देते आज पर्यंत किसी कर्पोरेट रूम मिली आज किसी कर्पोरेट रूम आज पर्यंत मिलनी आम रिक्वेस्ट देखूँ सबू देखूँ कि वार्डर वार्ड ब्रह्मपुर सहर बहुत किसी कार्यक्रम बेले जो प्रकार म्युनिसिपालिटी बर्तमान कार्यक्रम सब खराब चलती एणु आम या विरोध करथाशीघ्र यार जब कार्यकारी न हो यथाशीघ्र जो तेसठ लक्षर जो फोर जी होती न धरा पड़े तुम आम निश्चित भाव में राजरास्ता को आम आस विनोध कर मेयर मैडम जो जा बर्तमान कौन व्यस्तता थे कल आज आम डायरेक्ट कलेक्टर को अवगत करने जिला अधिकारी से तदंत कर आज प्राय पचीस रु तीस बुझे पचीस तीस टा कर्पोरेटर आस मो मना दुर्गा प्रसाद पंडा आज्ञा मो वाइफ कर्पोरेटर अच्छा चौदह नंबर वार्ड में प्रतिनिधि जिलापा बासभवन को आसते कौन कारण नहीं कर्पोरेटर मैंने आसते कर्पोरेटर मैंने आसते मुझे तो देखिली जो कर्पोरेटर अच्छा मुझे ठिया पड़ी आप जो बुद्धिजीवी हाँ से हिसाब से ठिया पड़ी भावतु ब्रह्मपुर महानगर निगम मो स्त्री कर्पोरेटर अच्छी मुझेडर डिस्ट्रिक्टर वाइस प्रेसिडेंट अच्छी आप देखु थे जनरल इलेक्शन पर सरकार तो अनेक गुड़ी योजना आप देखिले जो योजना कि कौटी देखा जाऊनि कौटी शुभुनि खाली महंगा छाड़दे योजना किसी ना कलर चेंज करा छाड़दे कि जाना ना ना बदलेंगे कलर बदल आज तो मुझे तरातारिणी जाइए आज मो गाड़ी पूजा करने को सही देख ली कौटे तरातारिणी भित्तिभूमि विकास कौटे मोहन माझी सरकार पैसा देखते याडु दुर्भाग्य कि ना सी तो रहा राजनैतिक कथा कि आज जो कर्पोरेटर मैंने आसते आज्ञा बीएमसी रे जनरल इलेक्शन पर कौटी ना कौटी भित्तिहीन एवं नीतिहीन मनमुखी शासन चली से मनमुखी शासन विरुद्ध में कर्पोरेटर मैंने एकत्रित हो कलेक्टर जरिया मुख्यमंत्री को जनवा चाहूँ ताकि किसी संदेह होमती रामलिंगेश्वर पोखरी तेसठ लक्ष टा आज की आठ वर्ष होगा जब दिया पार ना तीन तीन टा आई एस अफिसर कमिशनर पलैले तीन तीन जन कलेक्टर पीरियड गला तो एवं बर्तमान को स्वार्थ कहार स्वार्थ ये अच्छी ना से भूल थे ना आंके भूल अच्छा ना से रईट थे ना आंके भूल अच्छा ए विषय तो तदारख करा जाऊ बोली आमे कलेक्टर जरिया मुख्यमंत्री को पठेचु आ तदारख हवा दरकार लोके कहते जो ट्रस्टी अच्छी से ट्रस्टी कौटे फ्रॉड ट्रस्टी आठ वर्ष होगा जब पैसा दिया पार ना कारण कौन निश्चित रूप किसी गोटे थी तेल आपत बयालीस जन कर्पोरेटर को विश्वास को कहीं ने आपको विश्वास को न नहीं राति अधिया चेक दबाटा निश्चित रूपे फाइनेंशियल मैटर उपर आपको लोक संदेह करवाटा प्रजोज्य कथा से लोक मैंने आज करमती आमर प्रधानमंत्री अटल बिहारी वाजपेयी सी जन आज्ञा निर्विरोध प्रधानमंत्री मुझे बहुत सम्मान दिए मुझ कांग्रेस बीजेडी अच्छी जो दल रहा था कहीं सी सर्वदलीय प्रधानमंत्री कहले अत्युक्ति हेनी भारत रत्न अटल बिहारी वाजपेयी प्रतिमूर्ति स्थापना कौन सी लोक विरोध करें कि जन योजन से भितर मूर्ति नहीं स्थापन करी संकुचित करदेटा यहाँ निश्चित रूप में कह प्रधानमंत्री अपमान हो ब्रह्मपुर सहर बहुत जगह अच्छी गोटे अटल बिहारी वाजपेयी पार्क करा जाऊ से ही पार्क भितर आप चाहिए बोले आपन्न्य पूर्वतन प्रधानमंत्री भी अच्छा भी पार्क करा जाऊ किए मना कर आपड़ नेहरू करूँ इंदिरा गांधी करूँ आप नरसिंह राव करूँ इंद्र कुमार गुजराल करूँ आप जार कर करूँ किए मना करनी आज्ञा कि प्रकार गोटे योजना भितर नहीं खुंचाटा यहाँ कौटिना कौटी आपण हीन मानसिकतार परिचय दूसरी जो रंगबोला सरकार
ନାମ ବଦଳା ସରକାର କୁହାଯାଉଛି ତା'ର ପରିଚୟ ଆପଣମାନେ ଦେଲେ। ଆପଣ ଯଦି ଗୋଟିଏ ପାର୍କ କରିଥାନ୍ତେ, ବାଜପେୟୀଙ୍କ ମୂର୍ତ୍ତି ସ୍ଥାପନ କରିଥାନ୍ତେ, ଆମେ ତାକୁ ସ୍ୱାଗତ କରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟ କଥା ଏହା ତାଙ୍କେ କଲେନି। ଏହି ପ୍ରକାର ଅନ୍ୟାନ୍ୟ ମଧ୍ୟ ହରିଚନ୍ଦ୍ର ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକମାନେ 4000 ଟଙ୍କା ପଞ୍ଚାୟତରେ ଯେଉଁଟା ସରପଞ୍ଚଠୁ ପାଉଛନ୍ତି, କିନ୍ତୁ ସେମାନେ ଯେଉଁ ଜିନିଷଟା କି କରିପାରିଲେନି। ଏବେ 2 ମାସ ହେଲା କର୍ପୋରେଟରମାନଙ୍କୁ ଦେଉଥିଲେ, 3-3 ଜଣଙ୍କର ଅଗ୍ରିମ ଟଙ୍କା ଦେଉଥିଲେ। ହଠାତ୍ ରାତି ଅଧରେ କ'ଣ ହେଲା, କାଲି ଜଣଙ୍କୁ ଦିଆହେଇଛି, ଆଜି ରାତିରେ କ'ଣ ଅର୍ଡ଼ର ହେଲା, ସକାଳୁ କହୁଛି ଅନ୍ୟ ଜଣେ କର୍ପୋରେଟର ଯିବାରୁ କହୁଥିଲେ ନାଇଁ, କ୍ୟାନସଲ୍ କରାହେଇଗଲା। ଏହା ଏକ ଦୁର୍ଭାଗ୍ୟଜନକ କଥା। ଏହି ପ୍ରକାର ଦୁର୍ନୀତିର ସ୍ୱର କ'ଣ ଉଠୁଛି? ଗୋଟେ ନିଶ୍ଚିତ ରୂପେ ଆଜ୍ଞା, ଆପଣ ଯେଉଁ 63 ଲକ୍ଷ ଟଙ୍କା ଯଦି କାହାକୁ ନ କହିକି ଦେଇ ଦେଉଛନ୍ତି, ଆକୁ ଦୁର୍ନୀତି କହିବାନି, ତା କ'ଣ କହିବା? ଯଦି 8 ବର୍ଷ ହେଲା ଦିଆହେଉନଥିଲା, କାହିଁକି ଦିଆହେଉନଥିଲା? ସେଇ ଅଫିସରମାନେ ଜବାବ ଦେବା ଦରକାର। ଯଦି ଆପଣ ଦେଲେ, କେଉଁ ହିସାବରେ ଦେଲେ? ଆପଣ ଆସିକି କାଉନସିଲ୍ରେ କହିଲେନି, ଏଇଟା କ'ଣ ମନମୁଖୀ ଶାସନ ଚାଲିଛି? ଏଥିରେ କିଏ ସମ୍ପୃକ୍ତ ଅଛି? ନିଶ୍ଚିତ ରୂପେ ଆଡ଼ମିନିଷ୍ଟ୍ରେସନ୍, ବିଏମ୍ସି ଆଡ଼ମିନିଷ୍ଟ୍ରେସନ୍ ହିଁ ଦାୟୀ, ସିଏ ହିଁ ଜବାବ ଦେବେ। ତା'ର ଇନକ୍ୱାରୀରେ ଯିଏ ବି ଆସିବ ସେ ଜବାବ ଦେବାକୁ ପଡ଼ିବ। 38 କର୍ପୋରେଟର ସ୍ୱର୍ଣ୍ଣଲତା ସାବତ କ'ଣ କହିବେ ମ୍ୟାଡ଼ାମ୍? ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ନେଇକି ଆସିଥିଲେ, କି ଅଭିଯୋଗ ନେଇକି ଆସିଥିଲେ? 62 ଲକ୍ଷ ଯେଉଁ ଆମର ପେମେଣ୍ଟ ଆସିଥିଲା ଆମ ବିଏମ୍ସିକୁ, ଆମେ କର୍ପୋରେଟରମାନେ କେହି ବି ଜାଣିନୁ ସେ 62 ଲକ୍ଷ କୁଆଡ଼େ ଗଲା। ତା ବଦଳରେ ସେ 62 ଲକ୍ଷ ଆମକୁ କୌଣସି କ୍ଷେତ୍ରରେ ଆମକୁ କୁହାଯାଇନି କି ଆମର କୌଣସି ଅନୁମତି ନିଆଯାଇନି, ସେ 62 ଲକ୍ଷ ହରଣଚାଳ ହୋଇଗଲା। କେଉଁ ପ୍ରକଳ୍ପରେ କାର୍ଯ୍ୟ 62 ଲକ୍ଷକୁ ଲଗେଇଛନ୍ତି, ନିୟୋଜିତ କରିଛନ୍ତି? ସେଗୁଡ଼ାକ କିଛି ଆମକୁ କର୍ପୋରେଟରକୁ ଜଣେଇ ନାହାନ୍ତି କି ଅବଗତ ଆମର କ'ଣ ଇଏରେ ନାହିଁ। ଜିଲ୍ଲାପାଳଙ୍କୁ ଭେଟିଲା ପରେ କ'ଣ କହିଲେ? ଜିଲ୍ଲାପାଳ କହିଲେ ତା'ର ଆମେ ତଦନ୍ତ କରିବୁ ବୋଲି ସେ କହିଛନ୍ତି। ଏଥିପାଇଁ ଉତ୍ତରଦାୟୀ କିଏ ଥିବେ? ସେ ଆମେ ତ କିଛି ସେମିତି କହିପାରୁନୁ ଉତ୍ତରଦାୟୀ, କିନ୍ତୁ ଜିଲ୍ଲାପାଳ ତଦନ୍ତ କଲା ପରେ ଜଣାପଡ଼ିବ ଆଗରେ ଉତ୍ତରଦାୟୀ କିଏ ଅଛନ୍ତି। ଆପଣ କେତେବେଳେ ଜାଣିଲେ ଯେ 63 ଲକ୍ଷ? ଆମେ ଅଳ୍ପ ଦିନ ଭିତରେ ଜାଣିଲୁ, ବିଫୋର୍ କାଉନସିଲ୍ ମଧ୍ୟ ବିଷୟରେ ଜାଣିଲା ପରେ କାଉନସିଲ୍ ମଧ୍ୟ ଏବେ ହେଇଥିଲା। ଆମର କାଉନସିଲ୍ ସମୟରେ ମଧ୍ୟ ଆମକୁ କିଛି ଅବଗତ ନଥିଲା ଫଳାଫଳ। ଯଦି ଏଇଟା କିଛି ଫଳାଫଳ ନହେଲା ରାଜରାସ୍ତାରେ ଓହ୍ଲେଇବୁ ଆମେ ସବୁ କର୍ପୋରେଟର ମିଶିକି। ଆଉ ମୁଁ ୱାର୍ଡ଼ନମ୍ବର 6 କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। ଆଜି ଆମେ ଏବେ ନିକଟ 22 ତାରିଖରେ ଯେଉଁ କାଉନସିଲ୍ ମିଟିଂ ହେଇଥିଲା, ତାପରେ ଆମେ ଜାଣିବାକୁ ପଡ଼ିଲୁ ଯେ କିଛି ବଡ଼ ଏମାଉଣ୍ଟ ବା 62 ଲକ୍ଷର ଏକ ଇଏ ଚେକ୍ ପ୍ରଦାନ କରାଯାଇଛି ଗୋଟେ ଫୌଜଦାରୀ ଟ୍ରଷ୍ଟକୁ, ଯାହାକି ରାମଲିଙ୍ଗେଶ୍ୱର ଟ୍ୟାଙ୍କର ବନ୍ଧର ଯେଉଁ ମେଣ୍ଟେନାନ୍ସ ପାଇଁ ବୋଲି, କିନ୍ତୁ ଏହା ଗୋଟେ ଫୌଜଦାରୀ ଟ୍ରଷ୍ଟ ଥିବାରୁ ଗୋଟେ 8 ବର୍ଷ ହେଲା ବିଗତ ବନ୍ଦ କରାଯାଇଥିଲା, କିନ୍ତୁ ନିକଟ ସମୟରେ ଆମେ ଜାଣିବାକୁ ପାରିଲୁ ଯେ ଏହାକୁ ପଇସା ସାଙ୍କ୍ସନ୍ କରାଯାଇଛି, କିନ୍ତୁ ଏହା କାଉନସିଲ୍ରେ କୌଣସି ପ୍ରକାର ଅନୁମୋଦନ କରାଯାଉନି। କାଉନସିଲ୍ ଅନୁମୋଦନ, ଗୋଟେ କାଉନସିଲ୍ କ'ଣ? ଗୋଟେ ଜନସାଧାରଣଙ୍କ ପ୍ରତିନିଧି ହିସାବରେ ବା ଜନସାଧାରଣଙ୍କୁ ଜଣେଇବା ହେଉଛି, ଲୋକଙ୍କୁ ଜଣେଇବା ପାଇଁ ଏସବୁ ଜିନିଷ କାଉନସିଲ୍କୁ ଆସେ। ଯଦି କାଉନସିଲ୍କୁ ଓଭରଟେକ୍ କରାହେଉଛି ବା ଜଣାଯାଉନି, ଗୋଟେ କର୍ପୋରେଟର ଓଭରଟେକ୍ କରାହେଉଛି, ତା'ର ତ ଜନସାଧାରଣ ମଧ୍ୟ ଧୋକା ଦିଆହେଉଛି। ପବ୍ଲିକ୍ ପାଇଁ ଆମେ ରହିଛୁ, ପବ୍ଲିକ୍ଙ୍କୁ ଏଇଟା ଜାଣିବାର ମଧ୍ୟ ଅଧିକାର ରହିଛି, ତେଣୁ ତୁରନ୍ତ ଆମେ ଜିଲ୍ଲାପାଳଙ୍କୁ ଏହା ଜଣେଇଥିଲୁ ଏ ପ୍ରକାର ଫୌଜଦାରୀ ହୋଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆ ଉପରେ ସେ ଜିଲ୍ଲାପାଳ ମହୋଦୟ ତ କହିଛନ୍ତି ଏହା ଉପରେ କିଛି ମାନେ ଅନୁସନ୍ଧାନ କରିକି ଆମକୁ ତୁରନ୍ତ ଜଣେଇବେ, ଆମେ ବି ଅପେକ୍ଷାରେ ରହିଛୁ ସିଏ ଯଦି ସଠିକ୍ ଭାବରେ ଜଣେଇବେ। ନାଇଁ, ମେୟର ମ୍ୟାଡ଼ାମଙ୍କୁ ତ ଜଣାଇବାକୁ ଯାଇଥିଲୁ କିନ୍ତୁ ସେ ବ୍ୟସ୍ତ ଥିଲେ, ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ବାଧ୍ୟ ହେଲୁ। ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଏ ଏ ଯେଉଁ ଫୌଜ କରାଯାଇଛି ବା ଆମର ଯେଉଁ ଅର୍ଥରେ ହେରଫେର ହେଇଛି ବିଏମ୍ସିରେ, ସେ ବିଷୟରେ ଆମେ ଅବଗତ କରିବୁ ଆପଣଙ୍କ ମାଧ୍ୟମରେ କରିବା ପାଇଁ। ଆମକୁ ଆଜି କେତେ ଜଣ ଆସିଥିଲେ? ପାଖାପାଖି 30 କର୍ପୋରେଟର ଆସିଛନ୍ତି, ସମସ୍ତେ ଏଥିରେ ସମର୍ଥନ ଜଣାଇ ଏହାକୁ ଆସିଛନ୍ତି। ଆପଣମାନେ କେବେ ଜଣାଇଲେ? ଅଳ୍ପ ଦିନ ମଝିରେ ଆମେ ଜାଣିଲୁ ଯେ ଏହି ପ୍ରକାର ବିଭ୍ରାଟ ହେଉଛି ଏବଂ ଏହି ଫୌଜ ଟ୍ରଷ୍ଟିକୁ ଏହା ଦିଆଯାଇଛି, ଯାହାକି କୌଣସି କାଉନସିଲ୍ର ଅନୁମୋଦନ ହେଇନି କିମ୍ବା କୌଣସି କର୍ପୋରେଟର ଏ ବିଷୟରେ ଆମେ ଜାଣିନୁ। ତେଣୁ ଆମେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏ ପ୍ରକାର ଫୌଜ ଏତେ ବଡ଼ ଏମାଉଣ୍ଟ ସେମାନେ ଦେଇଛନ୍ତି, ଆଉ କିନ୍ତୁ 4000 ଯେଉଁ ରହିଛି ଆମର ହରିଚନ୍ଦ୍ର ଯୋଜନା, ତା ପାଇଁ ସେମାନେ ଅଡିଟ୍ ବସାଇବାକୁ ବସିଛନ୍ତି, କିନ୍ତୁ ଏତେ ବଡ଼ ଜିନିଷ ସେମାନେ ଦେଇଛନ୍ତି ଏବଂ କାଉନସିଲ୍ ବା ଜନସାଧାରଣଙ୍କୁ ଅବଗତ ନ କରି କିପରି ଦେଇଛନ୍ତି, ସେ ବିଷୟରେ ଆମେ ଦାବି ଦେବା ପାଇଁ ଆମେ କଲେକ୍ଟର ବୌଦ୍ଧଙ୍କୁ କହିଥିଲୁ। ଜିଲ୍ଲାପାଳ କହିଛନ୍ତି ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆହେବ, ତଦନ୍ତ କରାଯିବ ଏବଂ ଯଥାଶୀଘ୍ର ଏହାର ଆମକୁ ଆନ୍ସର୍ ଦେବେ। ଯଦି ଫଳାଫଳ କିଛି ନ ଆସେ କ'ଣ କରିବୁ? ପୁଣି ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ପୁଣି ଦାବିପତ୍ର ଦେବୁ ଏବଂ ବିଏମ୍ସି ଘେରାଉ ହେବ। ଆଜ୍ଞା, ଗଞ୍ଜାମ ଜିଲ୍ଲାପାଳଙ୍କ ବାସଭବନକୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲେ ବ୍ରହ୍ମପୁରର କର୍ପୋରେଟର ଗଣ ଏବଂ ବ୍ରହ୍ମପୁରର କିଛି ବୁଦ୍ଧିଜୀବୀ ଗଣ। ବ୍ରହ୍ମପୁର ମହାନଗର ନିଗମର କିଛି ଦୁର୍ନୀତିମୂଳକର ଖୋଳତାଡ଼ କରି 62 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କିଛି ବେନିୟମ କାରବାର କରିଛନ୍ତି ଏବଂ ଦୁର୍ନୀତିର ଗନ୍ତାଘରର ଏକ ମୂଳପିଣ୍ଡ ହୋଇଛି ବୋଲି ଉଦ୍ୟୋକ୍ତାମାନେ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଏବଂ ଜିଲ୍ଲାପାଳଙ୍କର ସହିତ ଦେଖା କରି ଆଜି ମିଡ଼ିଆକୁ ସାକ୍ଷାତ କରିଥିଲେ। ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାପାଳ ଏ ଦିଗରେ ତଦନ୍ତ କରି
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖାଯାଇଛି। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।